ଭରତପୁର ଥାନା ପୁଲିସ ଅଭିଯୋଗକାରିଣୀଙ୍କ ଅଭିଯୋଗ ଭିତ୍ତିରେ ତଦନ୍ତ କରିବା ସହିତ ଅଭିଯୁକ୍ତ ଶିଶିର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ, ଅଭିଯୋଗକାରିଣୀ ଶ୍ୟାମପୁରରେ ରହୁଥିବା ବେଳେ ସେ ତାଙ୍କର ପୁଅକୁ ଟ୍ୟୁସନ ପାଇଁ ଜଗନ୍ନାଥ ବିହାରକୁ ନେବା ଆଣିବା କରନ୍ତି। ଗତକାଲି 10/4/2024 ତାରିଖ ଅପରାହ୍ନ 3ଟା ସମୟରେ ସେ ତାଙ୍କର ପୁଅକୁ ଟ୍ୟୁସନ ଛାଡ଼ିବା ପାଇଁ ଚାଲି ଚାଲି ଯାଉଥିବା ସମୟରେ ଅଭିଯୁକ୍ତ ଶିଶିର ପ୍ରଧାନ ଏକ ସ୍କୁଟି ନେଇ ତାଙ୍କ ନିକଟକୁ ଆସିଥିଲେ ଏବଂ ସେଥିରେ ବସିବା ପାଇଁ କହିଥିଲେ। ଅଭିଯୋଗକାରିଣୀ ତାକୁ ବିରୋଧ କରି ଗାଳିଗୁଲଜ କରିବାରୁ ଅଭିଯୁକ୍ତ ଜଣକ ସେଠାରୁ ଚାଲି ଯାଇଥିଲେ। ଏହାପରେ ଅଭିଯୋଗକାରିଣୀ ଗୋମାତା ଛତ୍ରଛକରୁ କଳିଙ୍ଗ ଷ୍ଟୁଡିଓ ଛକ ପାର୍ଶ୍ୱକୁ ଚାଲି ଚାଲି ଯାଉଥିବା ସମୟରେ ପୁନର୍ବାର ଶିଶିର ପ୍ରଧାନ ସେମାନଙ୍କୁ ଅନୁସରଣ କରିଥିଲେ। ଏହା ଦେଖି ଅଭିଯୋଗକାରିଣୀ ରାସ୍ତାକଡ଼ରେ ପାର୍କିଂ ହୋଇ ରହିଥିବା ଏକ କାର ଆଢୁଆଳରେ ଲୁଚି ରହିଥିଲେ। କିଛି ସମୟ ପରେ ଶିଶିର ପ୍ରଧାନ ସେଠାକୁ ଆସିଥିଲେ ଓ ଜକି ଦୋକାନ ନିକଟରେ ଅଭିଯୋଗକାରିଣୀଙ୍କର ଓଢ଼ଣୀକୁ ଟାଣି ତାଙ୍କୁ ସ୍କୁଟିରେ ବସିବାକୁ ବଳପୂର୍ବକ ବାସ କରିଥିଲେ। ଏହା ଦେଖି ଅଭିଯୋଗକାରିଣୀ ସାହାଯ୍ୟ ପାଇଁ ଚିତ୍କାର କରିବାରୁ ସ୍ଥାନୀୟ ଦୋକାନୀମାନେ ଅଭିଯୁକ୍ତଙ୍କୁ କାବୁ କରି ନେଇଥିଲେ। ପିସିଆର ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବା ସହ ତାଙ୍କ ହେଫାଜତରୁ ସ୍କୁଟିଟିକୁ ଜବତ କରି ଭରତପୁର ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ବର୍ତ୍ତମାନ ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, Ekamra news agency.